ଟମାଟୋ ରବି ପନିପରିବା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ ଅଟେ, ଯାହାର ପ୍ରସ୍ତୁତି ଏବଂ ବିହନ ବୁଣିବା ସମୟ ପାଖେଇ ଆସୁଛି। ତେଣୁ କୃଷକମାନେ ଉନ୍ନତ କିସମ ବାଛିବା ଏବଂ ଖତ, ମଞ୍ଜି ଇତ୍ୟାଦିର ବ୍ୟବସ୍ଥା କରିବା ଉଚିତ। ଟମାଟୋର ଉନ୍ନତ କିସମ ଏବଂ ତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଫସଲ କ୍ରିୟା ବିଷୟରେ ଜାଣିବା କୃଷକ ସଂସ୍ଥାନର ବିଶେଷଜ୍ଞ ଡକ୍ଟର ତୁଷାରକାନ୍ତି ବେହେରାଙ୍କ ଠାରୁ। ଏହି ଫସଲରେ ମଧ୍ୟ ଆପଣ ଦେଖିପାରିଥିବେ ବହୁତ ପ୍ରକାର ହାଇବ୍ରିଡ୍ ଆଜିକାଲି ମିଳୁଛି, GS 600 ଔର୍ ଆଉ ଗୋଟେ ହେଲା ଆପଣଙ୍କର NS 4266। ପୁଷା ଦ୍ୱାରା ସେଥିରେ ଦ୍ୱାରା ଏକ ଭେରାଇଟି ବିକଶିତ କରାଯାଇଛି, ଯାହାର ନାଁ ହେଲା ପୁଷା ରକ୍ସିତ। ସେଇଟା ମଧ୍ୟ ଆପଣ କ'ଣ କରିପାରିବେ, ଏଥିରେ ଆପଣ ସଂରକ୍ଷିତ ଚାଷ ମଧ୍ୟ କରିପାରିବେ। ଏଇ ଯେଉଁ ଫସଲ ଆମେ ଆପଣ ନେବା ପାଇଁ ଚାହିଁବେ, ଯେଉଁଟାକି ଆମେ ଜୁଲାଇ ପାଖରୁ ଆରମ୍ଭ କରି ନେକ୍ସଟ ଇୟର ମାନେ ତା ପର ବର୍ଷ ଆପଣଙ୍କର ମେ ପର୍ଯ୍ୟନ୍ତ ଏହାକୁ ଆପଣ ନେଇପାରିବେ। ଏଥିରେ ଆପଣ ଇନସେକ୍ଟ ପ୍ରୁଫ୍ ନେଟ୍ ହାଉସ୍ ବି ନେଇପାରନ୍ତି, କିମ୍ବା ପଲି ହାଉସ୍ରେ ନେବେ। ଯଦି ଆପଣଙ୍କର ଭଲ ଭାବେ ପଲି ହାଉସ୍ ଥିବ, ଯେଉଁଟାକି ଆପଣ ପୁରା କଣ୍ଟ୍ରୋଲ ଥିବ ପୁରା ଆଟମସ୍ଫିୟର, ସେଥିରେ ଆପଣ ପୁରା ବର୍ଷ ଯାକ ଏହାର ଫସଲ ନେଇପାରିବେ। ଯାହାଫଳରେ ଆପଣ ଗୋଟେ ଗଛରେ କମ୍ ସେ କମ୍ ଆପଣ ଯଦି ଗୋଟେ ଗଛରେ 5-6 KG বা 7 KG ପର୍ଯ୍ୟନ୍ତ ଏହାର ଫଳ ଆମଦାନୀ କରିପାରିବେ। କିନ୍ତୁ ତେଣୁ ପ୍ରତି ବର୍ଗ ମିଟର ଆପଣ ଯଦି କରିବେ, ତାହେଲେ ଆପଣ 20-25 କିଲୋଗ୍ରାମ ଆପଣଙ୍କର ଫଳ ମିଳିପାରିବ, ଏବଂ 100 ବର୍ଗ 1000 ବର୍ଗ ମିଟରରେ ଆପଣ କମ୍ ସେ କମ୍ ଏଥିରେ ଆପଣଙ୍କର 200-250 KG ପର୍ଯ୍ୟନ୍ତ ଆପଣଙ୍କର ଫଳ ମିଳିପାରିବ। ଯାହାଫଳରେ ଆପଣମାନେ ଜାଣିଥିବେ, ଯଦି 100 ବର୍ଗ বা 1000 ବର୍ଗ ଆପଣ ଚାଷ କରନ୍ତି, ସେଥିରେ ମଧ୍ୟ ଆପଣ ଏହାର ଅଧିକ ଲାଭଦାନ ହୋଇପାରିବେ। ପ୍ରତି ଚାଷୀମାନେ ଭାଇମାନଙ୍କୁ ମୋର ଏଥିରେ କହିବା ଦରକାର କି ଯେଉଁ ଯଦି ଆପଣ 1000 ବର୍ଗ ମିଟର ଏରିଆ ଥିବ, କମ୍ ସେ କମ୍ ଏଥିରେ 1.5 ଲକ୍ଷରୁ 2 ଲକ୍ଷ ଆପଣ ଏହାର ଲାଭ ପାଇପାରିବେ। ଆଉ ଯଦି ପଲି ହାଉସ୍ ଷ୍ଟ୍ରକ୍ଚର ଆପଣ ଯଦି କରିବେ, ସେଥିରେ ମଧ୍ୟ ଆପଣ ପ୍ରତି ବର୍ଷକୁ ଆପଣ ଯଦି ତାର ଇଏ କରିବେ, ମୂଲ୍ୟାଙ୍କନ କରିବେ, ସେଥିରେ ମଧ୍ୟ ଆପଣଙ୍କର ସେତିକି ପରିମାଣରେ ଆପଣଙ୍କର ଖର୍ଚ୍ଚ ହୋଇଥାଏ। ପୁଷା ରକ୍ସିତ ଏଇଟା ଗୋଟେ ଭେରାଇଟି, ଏଇଟା ହାଇବ୍ରିଡ୍ ନୁହେଁ, ଏବଂ ଏଇ ଭେରାଇଟିକୁ ଆପଣ ବାରମ୍ବାର ଏହାକୁ ନେକ୍ସଟ ସିଜନରେ ମଧ୍ୟ ଏହାକୁ ଲଗାଇ ପାରିବେ, ସେଇଟା ଯେଉଁଟା ଏଇଟା ହାଇବ୍ରିଡ୍ ନୁହେଁ। ଏବଂ ତାର ମଧ୍ୟ ଯେଉଁ ଆପଣଙ୍କର ଇଲ୍ଡ ଯଦି ଦେଖାଯାଏ, ବରାବର ସେଇ ହାଇବ୍ରିଡ୍ ଏବଂ ଆମର ଯେଉଁ ଭେରାଇଟି ତାର ବରାବର ହୋଇଥାଏ, ଏବଂ ଏଥିରେ ପ୍ରଚୁର ମାତ୍ରାରେ ଆପଣ ଲାଭଦାୟକ ହୋଇପାରିବେ। ଆଉ ଗୋଟେ ଆପଣ ଜାଣିଥିବେ, ଏତେ ସ୍ୱପରାଗଣ, ତେଣୁ ଆପଣ ଜାଣିଥିବେ ଏଥିରେ ଆପଣଙ୍କ ପଲିନେସନର କିଛି ପ୍ରୋବ୍ଲେମ ନାହିଁ। କେବଳ ଆପଣଙ୍କୁ ଷ୍ଟେକିଂ କିମ୍ବା ଆପଣ ଯେଉଁ ଟ୍ରେଲିଂ କରିବେ ଗଛକୁ, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ମଝିରେ ମଝିରେ ପ୍ରୁନିଂ କରିବା ପାଇଁ ପଡ଼ିବ, ଏବଂ ପ୍ରୁନିଂ କଲା ପରେ ମଧ୍ୟ ଏହାକୁ ଆପଣ ଠିକ୍ ଭାବରେ ଏହାକୁ ଗଛକୁ ଉପରକୁ ଚଢ଼ାଇ ତାପରେ ସେକିଂ କଲେ ଏହାର ଅଟୋମେଟିକାଲି ପରାଗଣ ହୋଇଯାଇପାରେ। ଆପଣ ଯେତେବେଳେ ଯେଉଁ ପଲି ହାଉସ୍ କିମ୍ବା ନେଟ୍ ହାଉସ୍ରେ ଲଗାଇବେ, ଏଥିରେ ମଧ୍ୟ ବେଡ୍ ଆପଣ ବନାଇ ପାରିବେ, ଏବଂ ଏଇ ବେଡ୍ରେ ଆପଣ ଡ୍ରିପ୍ ଇରିଗେସନ୍ ଲଗାଇ ପାରନ୍ତି, ଏବଂ ପ୍ରତି ଡ୍ରିପ୍ ଯେଉଁ ଚାଲିଥିବ ସେଥିରେ ପ୍ରତି 30 ସେଣ୍ଟିମିଟର କିମ୍ବା 25 ସେଣ୍ଟିମିଟର ଦୂରତାରେ ଏଇ ଗଛକୁ ଲଗାଇ ପାରିବେ। ଏବଂ ଏଇ ଗଛକୁର ମେନ୍ ଇଏ ହେଲା ଯେ ଇଏ ଉପରକୁ ମାଡ଼ି ଚାଲିଥାଏ, ତେଣୁ ଏହାକୁ ଆପଣ ଭଲ ଭାବେ ଏହାକୁ ଟ୍ରେଲିଂ କରିବା ଦରକାର, ଏବଂ ଭଲ ଭାବେ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିବ। ଆପଣ ସାର କିମ୍ବା ଖତ ଏସବୁ ଦେଇପାରିବେ, ଏବଂ ଜାଣିଥିବେ ଯେ ଆପଣ ଯେତେବେଳେ ଡ୍ରିପ୍ ଇରିଗେସନ୍ରେ ପାଣି ଦେଉଥିବେ, ତା ସହିତ ଆପଣ ଫର୍ଟିଲାଇଜର୍ ମଧ୍ୟ ପ୍ରୟୋଗ କରିପାରିବେ, ଯାହାକୁ ଆମେ ଫର୍ଟିଗେସନ୍ ସିଷ୍ଟମ୍ କହୁଛୁ। ତେଣୁ ଏହାଦ୍ୱାରା କ'ଣ ହେବ, ଗଛକୁ ଭଲ ଭାବେ ତା'ର ସାର କିମ୍ବା ଅଲଗା ଜିନିଷ ସବୁ ମିଳିପାରିବ, ଏବଂ ଭଲ ଭାବେ ଆପଣ ଏହାର ଉତ୍ପାଦନ ନେଇପାରିବେ। ତେଣୁ ଚାଷୀମାନେ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କି ସେମାନେ ଯେତେବେଳେ ଏଇ ପରିବାକୁ ବା ଟମାଟୋକୁ ପୁରା ବର୍ଷ ଚାଷ କରିବେ, ଆପଣ ଅଧିକ ଭାବରେ ଇସ୍କୋ ଲାଭଦାନ ହୋଇପାରିବେ।